ବିଛା ରାଶି ଅନେକ କାର୍ଯ୍ୟ ସହଜରେ ସମ୍ପନ୍ନ ହୋଇପାରିବ ଏବଂ ଆପଣ ଲୋକମାନଙ୍କ ଉପରେ ଭଲ ପ୍ରଭାବ ପକାଇବେ। କାର୍ଯ୍ୟ ଏବଂ ଜିନିଷଗୁଡ଼ିକ ପାଇଁ ଅଟକି ଯାଉଛି ସେମାନଙ୍କ ପାଇଁ ଏକ ମଧ୍ୟମ ଉପାୟ ମଧ୍ୟ ମିଳିପାରିବ। କାର୍ଯ୍ୟରେ ସଫଳତା ସମ୍ଭାବନା ଅଛି। ଆପଣ ବହୁତ କାମ ସମାଧାନ କରିବାକୁ ଚେଷ୍ଟା କରିପାରିବେ। ଆପଣ ନିଜ ଜୀବନସାଥୀଙ୍କ ଠାରୁ ସାହାଯ୍ୟ ପାଇପାରିବେ। ଗୃହ ସମସ୍ୟାର ସମାଧାନ ହେବ। ଭଦ୍ର ଭାବରେ କୁହନ୍ତୁ। ଆପଣ ଆଜି ପ୍ରାଚୀନମାନଙ୍କ ଆଶୀର୍ବାଦ ମଧ୍ୟ ଦେଇପାରିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ପିଲାମାନଙ୍କର ଶିକ୍ଷା ପାଇଁ ଖର୍ଚ୍ଚ ଅଧିକ ହେବ। ଆପଣଙ୍କ କାର୍ଯ୍ୟର ଅତ୍ୟଧିକ ହେତୁ ସାଥୀ ସହିତ ଏକ ଯୁକ୍ତିତର୍କ ହୋଇପାରେ। ଯାତ୍ରା ଆପଣଙ୍କ ପାଇଁ ଫଳପ୍ରଦ ହେବ।